ଫ୍ୟାନ୍ସ ସବୁବେଳେ ତାଙ୍କ ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀଙ୍କ ପାଇଁ କିଛି ନା କିଛି କରିଥାନ୍ତି। ସେହିଭଳି ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଜଣେ ବଡ଼ ଫ୍ୟାନ୍ ହେଉଛନ୍ତି ଆମେରିକାର ନ୍ୟୁ ଜର୍ସିର ଅଧିବାସୀ କୋପି ସେଟ। ସେ ତାଙ୍କ ଘର ସାମ୍ନାରେ ବିଗ୍ ବିଙ୍କର ଏକ ଷ୍ଟାଚ୍ୟୁ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଲୋକପ୍ରିୟ ଗାୟକ ଅରିଜିତ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଛି। ଏହି କାରଣରୁ ସେ ଚଳିତ ମାସରେ ବ୍ରିଟେନ୍ରେ ହେବାକୁ ଥିବା କନ୍ସର୍ଟକୁ ସ୍ଥଗିତ ରଖିଛନ୍ତି। ଏହା ଜାଣିବା ପରେ ତାଙ୍କ ପ୍ରଶଂସକମାନେ ଦୁଃଖ ପ୍ରକାଶ କରିଛନ୍ତି। ଅରିଜିତ କହିଛନ୍ତି ଯେ ତାଙ୍କ ଚିକିତ୍ସା ସରିବା ପରେ ସେ ବ୍ରିଟେନ୍ କନ୍ସର୍ଟରେ ଯୋଗ ଦେବେ। ରିଲିଜ ହେବା ପୂର୍ବରୁ ଭାଇରାଲ ହେଉଛି ପୁଷ୍ପା 2ର କ୍ଲାଇମାକ୍ସ ସିନ୍। ଏହି ଫିଲ୍ମର ଏକ ଦୃଶ୍ୟ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ଫିଲ୍ମ ଯେ 500 କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଏହି ଚଳଚ୍ଚିତ୍ର ଅଗଷ୍ଟ 15 ତାରିଖରେ ରିଲିଜ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଡିସେମ୍ବର 6କୁ ସ୍ଥାନାନ୍ତରିତ ହୋଇଛି। ବିଗ୍ ବସ୍ ଓଟିଟି 3ର ଟ୍ରଫି ଜିତିଲେ ସନା ମକବୁଲ। ସନା ଜଣେ ପ୍ରସିଦ୍ଧ ଟିଭି ଅଭିନେତ୍ରୀ। ରାପର ନାଜି ବିଗ୍ ବସ୍ ଓଟିଟି 3ର ରନର୍ସ ଅପ୍ ହୋଇଥିବା ବେଳେ ସନା ସିଜନ 3ର ଟ୍ରଫି ହାତେଇଛନ୍ତି। ଟ୍ରଫି ସହିତ ସନାଙ୍କୁ 25 ଲକ୍ଷ ଟଙ୍କା ମିଳିଛି। ତାଙ୍କ ପ୍ରଶଂସକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଲିଉଡ୍ର ଜଣାଶୁଣା ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ମା ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖବର ଅନୁଯାୟୀ କ୍ୟାଟ୍ରିନା ଏବଂ ତାଙ୍କ ସ୍ୱାମୀ ବିକି କୌଶଲ ଖୁବ୍ ଶୀଘ୍ର ସେମାନଙ୍କର ପ୍ରଥମ ସନ୍ତାନର ବାପା ମା ହେବାକୁ ଯାଉଛନ୍ତି। ଗଣମାଧ୍ୟମକୁ କ୍ୟାଟ୍ରିନା କହିଛନ୍ତି ଯେ ସେ ଘରେ ରହି ପିଲାଙ୍କର ଯତ୍ନ ନେବେ, ବଲିଉଡ୍ ଦୁନିଆକୁ ବାଏ ବାଏ କରିବେ ଆଉ ପିଲାଙ୍କର ଦାୟିତ୍ୱ ନେବେ। ବ୍ୟୁରୋ ରିପୋର୍ଟ, News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।